ओए बे भाई किस কথা কনি কিস কথা বে ওই পয়সা নাই ওই 2025 যাই 2026 পরে আইলানি ମୋ ପଇସା ତୁ ଆଜି ଦବୁ ନା ଦବୁନି କହ ତ ତୋର ଗୋଟେ କିଛି ନାହିଁ ରେ ହାଁ ହେଇ ପରା ମୁଁ ଡ୍ରେସ୍ ଆଉ ପ୍ୟାଣ୍ଟ ପିନ୍ଧି ମଜା କରନି ମୋ ସାଙ୍ଗର ମୋ ପଇସା ଦେ ତ ମୁଁ ସିଆଡେ ଯିବି ମୋର ବହୁତ କାମ ସିଆଡେ ଦେ ପଇସା ଦିଅ ତୁ ମତେ 10 ଟଙ୍କା ଦେଇଥିଲୁ ସଫଲ ଖାଇବା ପାଇଁ ତୁ ତ ଯେବେ କଥାବାର୍ତ୍ତା କରୁଛୁ ନା 10 ଟଙ୍କା ନୁହେଁ 10,000 ଟଙ୍କା ଦେବ ଭାଇ ତମ ପାଇଁ ସେଟା 10 ଟଙ୍କା ଆଉ 10,000 ହେଇପାରେ ମୋ ପାଇଁ ସେଟା 10 କୋଟି ହଁ তুই তো তাহলে তো দেহর মଳି বিকি চলুথু চাও মির্চাটা no, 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 no.